हेलो गाइस मु हଉଛି ଆପଣଙ୍କର ହରେଶ। ଆମ ଜୀବନର ନିଶ୍ୱାସକୁ କୌଣସି ବିଶ୍ୱାସ ନାହିଁ। କ'ଣ ହବ କାହାରିକୁ ଜଣା ନାହିଁ। ଆମ ଜୀବନ କାଲିକୁ ଜୀବିତ ହୋଇ ରହିବ କାହାରିକୁ ଜଣା ନାହିଁ। ଆମ ଜୀବନର ନିଶ୍ୱାସକୁ କୌଣସି ନିଶ୍ଚିତ ନାହିଁ। ଏଥିପାଇଁ ମୁଁ ଛୋଟିଆ ପ୍ରୟାସଟେ କରିବା ପାଇଁ ଯାଉଅଛି ତାକି ସନାତନ ହିନ୍ଦୁ ଧର୍ମ ବିଷୟରେ ମୁଁ ଆପଣମାନଙ୍କ ପାଖକୁ କଣ୍ଟେଣ୍ଟ ନେଇ ଆସିବି। ସେଥିପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣ ହିନ୍ଦୁ ଧର୍ମ ରକ୍ତ ବହୁଥାଏ ତେବେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ସନାତନ ଧର୍ମକୁ ଅନ୍ୱେଷଣ କରିକି ମୁଁ ମୋର ଜୀବନକୁ ଉତ୍ସର୍ଗ କରିବାକୁ ଚାହୁଁଛି। ତେଣୁ ମୋ ଜୀବନ ଯାହା ହବ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୋ ଧର୍ମକୁ ମୁଁ ବଜାୟ ରଖିବାକୁ ଚେଷ୍ଟା କରିବି ତାକି ମୋ ଧର୍ମକୁ କେହି ଭୁଲି ନ ଯାଆନ୍ତୁ। ଏଥିପାଇଁ ମୁଁ ସଜାଗ ହେବି ଆଉ ସଜାଗ କରିବାକୁ ଚେଷ୍ଟା କରିବି। ରହିଲି ମୁଁ ଆପଣଙ୍କର ହରେଶ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।